ମୁଁ ଜାତୀୟ କଂଗ୍ରେସର ପ୍ରାର୍ଥୀ, ଜିଲ୍ଲା ପରିଷଦ ପ୍ରାର୍ଥୀ 2 ନମ୍ବର ଜୁନ୍ରେ ମୁଁ ଯେତେବେଳେ ବୁଟିପଦର ଆଜି ଆଇଲି କ୍ୟାମ୍ପେନିଂ କରି, ମୋତେ ସବୁ ମା' ମାଉସୀ ବୟୋଜ୍ୟେଷ୍ଠ ସମସ୍ତେ ବସିଲେ, ଗୁଡ଼ିରେ ମିଟିଂ କଲେ, ଆର୍ ହରିବୋଲ ହୁଳାହୁଳି ଦେଲେ, ଆର୍ ମୋତେ ବହିଲେ ଗୁଡ଼ିଟା ଗଲୁଛେ ଆର୍ କେନ୍ତା କର୍ମୁ ବୋଇଲେ, ଆର୍ ଗୁଡ଼ିଟା ଟିକେ ରିପେୟାରିଂ କରିଦେଲେ ଭଲ ହେତା, ଆଜବେଷ୍ଟ 4-5 ଭାର ଲାଗ୍ବା ବୋଇଲି। ମୋର ପାଖରେ ପଇସା ନାଇଁନ, ମୁଇଁ ଖାଲି ଇଲେକ୍ସନ୍ ଲଢ଼ୁଛି, ଆମର ଦଳ ବି ତାଙ୍କୁ ପଇସା ନାଇଁ ଦେଇପାରେ, ଆର୍ ଗୁଡ଼ି କେମିତି ବନେଇ ପାରିବି। ଆର୍ ଯେହେତୁ ବିଜେଡ଼ିର 25 ବର୍ଷର ଶାସନ, ଏଣୁ ତିନି ଥର MLA ହେଇଛନ୍, ପଦ୍ରାମ ବେହେରା ଇଥର ମନ୍ତ୍ରୀ ବି ହେଇଛନ୍, ଅଥଚ ବୁଟିପଦର ଗୁଡ଼ି ଗଲୁଛେ, ଏଇଟା ଦୁର୍ଭାଗ୍ୟ କଥା ନା ବୋଲି। ତାହେଲେ ତୁମେ ଇଲେକ୍ସନ୍ ଲଢ଼ୁଛ, ପଇସା ନାଇଁ, ମୋ ପାଖରେ ପଇସା ନାଇଁ, ବିଲକୁଲ ମୁଁ ଗୁଡ଼ି ବନେଇ ନାଇଁପାରେ। ଆପଣମାନେ ଇଚ୍ଛା ପାଇଲେ ଭୋଟ ଦେବେ, ନାହେଲେ ତ ନାଇଁ ନାଇଁ ଦିଅନ୍ତୁ ବୋଲି। ତାହେଲେ ଠିକ୍ ଅଛେ, ଗାଁ ବାଲେ ଆମେ ତୁମକୁ ସାହାଯ୍ୟ କରମୁ, ତାହେଲେ ଆର୍ ଆଗ୍କେ ବଢ଼ବାର ସୁଯୋଗ ଦେମୁ, ତୁମେ ଗୋଟେ ଭଲ ଲିଡ଼ରଟେ, ଏବଂ ତୁମକୁ ପଇସା ବି ସାହାଯ୍ୟ କରମୁ, ଆର୍ ଆଗ୍କେ ବଢ଼ବାର ଲାଗି ଆମେ ତୁମର ପଛାଡ଼େ ରହିମୁ, ଆର୍ ସବୁବେଳେ ସାହାଯ୍ୟ କରମୁ, ଆର୍ ଆର୍ଥିକ ବି ସାହାଯ୍ୟ କରମୁ ବୋଲେ, ଆର୍ ଯା ଗାଁ ବାଲେ ମୋତେ ପଇସା ଦେଇଛନ୍, ମୁଁ ନୁହେ କନେ କେତେ ହେଇଯିଏ। ଆମର ରାଜୁ ଭଲ କାମ କରିବେ, ଏବଂ ତାକୁ ଆମେ ଦେଖିକିରି ଆମେ ନିର୍ବାଚନ ଲଢ଼ି କେମିତି ଜିତେଇବୁ ବୋଲିକିରି ଆମେ ଗ୍ରାମବାସୀ ସାହାଯ୍ୟ କଲୁ। କାହିଁଥିଲେ ସାହାଯ୍ୟ କଲେ ଆଜ୍ଞା? ଆହୁରି ତ 3ଟା ପ୍ରାର୍ଥୀ ଅଛନ୍, ଅଲଗା ପ୍ରାର୍ଥୀମାନଙ୍କର ଅପେକ୍ଷା ଆମେ ସମସ୍ତଙ୍କ ଠାରୁ ଦେଖିଲୁ ଯେ ଭଲ ପ୍ରାର୍ଥୀ ଜଣେ ଇଏ ରାଜଗୋପାଳ ପାଣିଗ୍ରହ, ତେଣୁକରି ତାଙ୍କୁ ଆମେ ଗ୍ରାମବାସୀ ସମସ୍ତେ ମିଶି ସାହାଯ୍ୟ କରିଛୁ, ଭଲ ପାଇସା ଆମେ ଭଲ ପାଇବା ଲାଗି ରାଜୁ ଆମର ସବୁ ସାହାଯ୍ୟ ଦେବେ। କାହିଁ ଥିଲେ ଆପଣ ପଇସା ଦେଉଛନ୍ ଆଜ୍ଞା? ଆମର ଘର ଲାଗି ମହାପୁରୁଷ କହିବେ ଯେ ଆମର ସାହାଯ୍ୟ ଦେବେ, ଆମର ଗରିବ ଲୋକ ସାହାଯ୍ୟ ଦେବେ, ଆମକୁ ଆମେ ସାହାଯ୍ୟ କରୁଛୁ ପଇସା ଦେଇକିରି। ଆମେ ରାଜୁ ଯେତିକି କାମ କରିବେ ଆଉ ଅନ୍ୟ ଲୋକ କେହି ନାଇଁ କରିପାର, ଆମର ଗୁଡ଼ି ଗମିରା ଭାଙ୍ଗି ଯାଉଛେ ଯେ ରାଜୁ ବୋଲଛ। ଆଚ୍ଛା ମା, କାହିଁ ଥିଲେ କି ଏତେ 3ଟା ଦଳ ଲୋକ ଠିଆ ହେଇଛନ୍, ଆପଣ ରାଜୁକେ କାହିଁ ଏତେ ଭଲ ପାଉଛନ୍, କାହିଁ ଥିଲେ କି? ସେ ସବୁଥିରେ ଆମକୁ ସାହାଯ୍ୟ କରିବେ ବୋଲିକି। ହଁ, ନାଁଟା ମା କାଣା ଆପଣଙ୍କର? ମୋ ନାଁ ନିର୍ମଳ ପ୍ରଧାନ। ରାଜୁ ପାଣିଗ୍ରାହୀକୁ ଆମେ ଜିତିବୁ ବୋଲି ଆଶା କରି ପଇସା ସବୁ ଦାନ କରିଛୁ, ଆର୍ ସବୁ ଭଲ ପିଲା ବୋଲି ଦେଇଛୁ ଆମର ଦେଶ ଉନ୍ନତି କରିବାର ଲାଗି।